ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତ ଏଲାମପୁର ଗ୍ରାମରେ ରମାଦେବୀ ଚ୍ୟାରିଟେବଲ ଟ୍ରଷ୍ଟ ଆନୁକୂଲ୍ୟରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଯାଇଛି। ଏ ଆମ ପଞ୍ଚାୟତରେ ଏଇଟା ଯେଉଁ ହେଉଛି ବୃଦ୍ଧାଶ୍ରମଟି, ବହୁତ ମୁଁ ସେଥିପାଇଁ ଖୁସି। ଆଉ ଏ ଜିନିଷଟା ହେଉଛି ସମସ୍ତ ବୃଦ୍ଧାମାନେ ଯେଉଁମାନେ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ସେମାନଙ୍କ ପାଇଁ ଏ ଜିନିଷଟା ନିହାତି ଆବଶ୍ୟକ। ତେଣୁକରି ଏ ଜିନିଷ ହେଉଛି, ସେଥିପାଇଁ ବହୁତ ଖୁସି। ତେବେ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ ଜଣେ ବାଗ୍ମୀ, ଜ୍ଞାନୀ, ଗୁଣୀ ପଣ୍ଡିତ ଥିଲେ। ଆଉ ତାଙ୍କର ଶେଷ ଇଚ୍ଛା ଥିଲା ଯେ ଦୁଃଖୀ, ଅସହାୟ ଓ ଦରିଦ୍ରଙ୍କ ସେବା କରିବା। ତେଣୁ ତାଙ୍କରି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏଭଳି ସେବା ଓ ସହଯୋଗର କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆଶୁତୋଷ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବବିତା ଦାସ ଉପସ୍ଥିତ ରହିଥିଲେ। ଆୟୋଜିତ ସଭାରେ ସମିତି ସଭ୍ୟ ସୁଧୀର ପ୍ରଧାନ, ରାଜଶ୍ରୀ ଜେନା, ଜପକୁଦ ଫାଣ୍ଡି ଅଧିକାରୀ ମାନସ ରଞ୍ଜନ ମିଶ୍ର, ବୈକୁଣ୍ଠନାଥ ସ୍ମୃତି ସଂସଦ ସଭାପତି ଅନନ୍ତ ଗୋପାଳ ପଣ୍ଡା ଏବଂ ଅନୁଷ୍ଠାନର ଅଧ୍ୟକ୍ଷ ଅଜୟ କୁମାର ଜେନାଙ୍କ ସମେତ ପ୍ରକାଶକ ତଥା ସାହିତ୍ୟିକ ଚନ୍ଦ୍ରମଣି ଭୂଇଁଆ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସରକାରୀ ଚାକିରିରୁ ଅବସର ନେଲା ପରେ ସମୟ କେମିତି କାଟିବି, ସେଇଆ ଭାବି ଭାବି ସମୟ କାଟୁଛି। ଏବଂ ଗୋଟେ ସ୍ୱପ୍ନ ରହିଥିଲା, କେମିତି ଆମେ ଏଇ ଯେଉଁମାନେ ନିଃସହାୟ, ଅସହାୟ, ଅନାଥ ବୁଢ଼ୀମାନେ ଅଛନ୍ତି, ଯାହାଙ୍କର କି କେହି ନାହାନ୍ତି, ତାଙ୍କୁ କେମିତି ସେବା ଯୋଗାଇ ଦେବା, ତାଙ୍କ ମୁହଁରେ କେମିତି ହସ ଫୁଟେଇବା, ତାଙ୍କୁ କେମିତି ଗଣ୍ଡେ ପେଟ ଭରି ଖାଇବା ପାଇଁ ଦେବା, ଏହା ଗୋଟେ ଲକ୍ଷ୍ୟ ନେଇକିରି ଉଦ୍ୟମ ଆରମ୍ଭ କରିଥିଲା। ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏଇ ଗୋଲ୍ଡ ତାପରେ ପରେ ଗୋଟେ ଭ୍ରାମ୍ୟମାଣ ସେବା, ଯେଉଁ ଆମର ପିଲାମାନେ ରହିଛନ୍ତି, ଆମେ ବୃଦ୍ଧାଶ୍ରମ ନାମିତ କରିଛୁ ତାଙ୍କ ନାଁରେ। ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ସମ୍ମାନ ଦେଇଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ମାନଙ୍କ ହଉ ବା ଝିଅ ହଉ, ସମସ୍ତ କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍।